ମହାନ ସମାଜ ସଂସ୍କାରକ ତଥା ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ବିବେକାନନ୍ଦଙ୍କ ଆଜି ଜନ୍ମ ଜୟନ୍ତୀ। ଏହି ଦିବସକୁ ଜାତୀୟ ଯୁବ ଦିବସ ରୂପେ ପାଳୁଛି ଦେଶ। ଏହି ପରିପ୍ରେକ୍ଷୀରେ ଆଜି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପାଳନ ହୋଇଛି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ବିବେକାନନ୍ଦ ହେଉଛନ୍ତି ଆଦର୍ଶ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟକର୍ତ୍ତାମାନେ କାମ କରନ୍ତି ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ସେପଟେ କଳିଙ୍ଗ ଷ୍ଟାଡିୟମ ମୁଖ୍ୟ ଫାଟକ ସାମ୍ନାରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ କହିଥିଲେ, ବିବେକାନନ୍ଦଙ୍କ ନୀତି ଓ ଆଦର୍ଶ ଯୁବପିଢ଼ିଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିଛି। ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ସ୍ୱାମୀ ବିବେକାନନ୍ଦ ଗେଭ୍ କ୍ଲାରିଅନ୍ କଲ୍ ଟୁ ଦ ୟୁଥ୍ ଅଫ୍ ଅୱାର କଣ୍ଟ୍ରି। ହି ଇନଭାଇଟେଡ୍ ଦେମ୍, ୟେସ୍, କମ୍ ଫରୱାର୍ଡ ଆଣ୍ଡ ଡେଡିକେଟ୍ ୟୋର୍ ସେଲ୍ଫ ଫର୍ ଦି ଡେଭଲପମେଣ୍ଟ ଅଫ୍ ୟୋର୍ ପର୍ସନାଲିଟି, ଇଣ୍ଟରେଷ୍ଟ ଅଫ୍ ୟୋର୍ ସୋସାଇଟି ଆଣ୍ଡ ଅଲ୍ସୋ ଦ ଡେଭଲପମେଣ୍ଟ ଅଫ୍ ୟୋର୍ ନେସନ୍। He advised the youth to count our motherland as a mother. ଆମ ଯୁବ ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଜୀଙ୍କର 158ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ତରଫରୁ ବିବେକାନନ୍ଦଙ୍କ ଆମର ଷ୍ଟାଚ୍ୟୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଆମର ଯେଉଁ ଟକ୍ ସିରିଜ୍ ଥିଲା ସେଇଟା ବି ହେଲା। ଆଉ ଆମର ଯେହେତୁ ବିବେକାନନ୍ଦ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଆମର ମାନେ ଆମ ସଂଗଠନର ପ୍ରାଣବିନ୍ଦୁ। 1863 ମସିହା ଜାନୁଆରୀ 12 ତାରିଖରେ କୋଲକାତାର ସିମଳାପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ତେବେ ଆତ୍ମବିଶ୍ୱାସ ରହିଲେ ଭଗବାନ ମିଳିବେ ସ୍ୱାମୀ ବିବେକାନନ୍ଦଙ୍କର ଦୃଢ଼ୋକ୍ତି। ବିବେକାନନ୍ଦଙ୍କ ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ଯୁବାବସ୍ଥାରୁ ବିବେକାନନ୍ଦ ଧାର୍ମିକ ମନୋବୃତ୍ତିକୁ ଆପଣାଇଥିଲେ। ଚିକାଗୋର ଅତି ଜଣାଶୁଣା ଭାଷଣ ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ମାନେ, ଅର୍ଥାତ୍ ମୋ ପ୍ରିୟ ଭାଇ ଓ ଭଉଣୀଙ୍କ ଭାଷଣ ଅନେକକୁ ପ୍ରେରଣା ଯୋଗାଇଛି। ବୈଷୟିକ ଜ୍ଞାନରେ ଦର୍ଶନଶାସ୍ତ୍ର, ଧାର୍ମିକ ବିଷୟ, ଇତିହାସ, ବେଦ, ଉପନିଷଦ, ରାମାୟଣକୁ ମଧ୍ୟ ସେ ସରଳ ଭାଷାରେ ଆଖ୍ୟା କରି ଜନମାନସରେ ଆଦୃତି ପାଇଛନ୍ତି। ରାଜ୍ୟର ଅର୍ଦ୍ଧାଧିକ 50%ରୁ ଅଧିକ ହେଉଛନ୍ତି ଯୁବକ। ତେଣୁ ଯୁବଶକ୍ତିର ବିକାଶ ଏବଂ ଯୁବଶକ୍ତିର ଯେଉଁ ଅଦ୍ୟମ ସାହସ, ଶକ୍ତି ଏବଂ ତାଙ୍କର ଯେଉଁ ଆଶା ଭରସା, ତାକୁ ନିଶ୍ଚୟ ଆଗାମୀ ଦିନରେ ଆମ ରାଜ୍ୟ ଓଡ଼ିଶାକୁ କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ତାକୁ ପରିଗଣିତ କରାଇବ ଏବଂ ତାକୁ ଏକ ଉତ୍କୃଷ୍ଟ ରାଜ୍ୟ ରୂପରେ ପରିଗଣିତ କରିବ ବୋଲି ମୁଁ ଆଶା କରୁଛି ଏବଂ ସେମାନଙ୍କ ଉପରେ ଭରସା କରୁଛି। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଅନେକଙ୍କ ପାଇଁ ପ୍ରେରଣା। ସାରା ଦେଶ ଖୁବ୍ ଉଲ୍ଲାସର ସହ ପାଳନ କରିଛି ତାଙ୍କ ଜନ୍ମଦିନ। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ତାଙ୍କର ରହିଛି ଅନେକ ଖ୍ୟାତି। ହିନ୍ଦୁ ହିନ୍ଦୁତ୍ୱକୁ ଭାରତର ଆତ୍ମା ବୋଲି ଏହା ଅର୍ଥ ସ୍ୱାମୀଜୀଙ୍କ ଦର୍ଶନ। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।